ଆଜି ଆମ ଦେଶରେ ଯାହା ବି କରିଛନ୍ତି ବାବର, ଆକବର, ସିରାଜଉଦ୍ଦୌଲା, ଏଇ ମୀର ଜାଫର, ଏସବୁ ମୁସଲିମ ରାଜାମାନେ କରିଛନ୍ତି क्या? ହିନ୍ଦୁ ରାଜା କ'ଣ କିଛି କରିନାହିଁ? ତେଣୁ ଆମକୁ ଓଲଟା ଶିଖାଉଛନ୍ତି। ତେଣୁ ଏମାନଙ୍କୁ ଇତିହାସରୁ ହଟାଇବା ଦରକାର। ଆମ ହିନ୍ଦୁ ରାଜା ବିଷୟରେ ପଢ଼ନ୍ତୁ। ହିନ୍ଦୁ ରାଜା ପୃଥ୍ୱୀରାଜ ଚୌହାନ, ଶିବାଜୀ କେତେ ତାକତବର ରାଜା ଥିଲେ। ଆମର ମୟୂରଭଞ୍ଜର ରାଜାକୁ ବି ମଧ୍ୟ ଦେଖନ୍ତୁ, ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ସେ ମଧ୍ୟ କେତେ ତାକତବର ରାଜା ଥିଲେ। ଅଶୋକ କେତେ ତାକତବର ରାଜା ଥିଲେ। ଏମାନେ କ'ଣ କିଛି କରିନାହାନ୍ତି? ଆମକୁ ସଦାବେଳେ ଭାବୁଛନ୍ତି ଓଲଟା ଶିଖାଇଦେବା। ତେଣୁ ଇତିହାସ ପୃଷ୍ଠାରୁ ଏଇ ମୁସଲମାନମାନଙ୍କର ରାଜନୀତି ହଟିବା ଦରକାର। ହଟାନ୍ତୁ। ଜୟ ଶ୍ରୀରାମ।